ଖ୍ରୀଷ୍ଟିଆନୀ ଜୀବନ ବିଶ୍ୱାସ ବିଶ୍ୱାସୀମାନେ ସମସ୍ତଙ୍କୁ ପ୍ରଭୁଙ୍କ ନାମରେ ପ୍ରଥମ ନମସ୍କାର। ଆମେ କହିଥାଉ ଖ୍ରୀଷ୍ଟିଆନୀ ଜୀବନ, ଖ୍ରୀଷ୍ଟିଆନୀ ଧର୍ମ। ଆମେ ସବୁବେଳେ କହିଥାଉ, ଚାଲିବା ସମୟରେ, ବସିବା ସମୟରେ, ଗପିବା ସମୟରେ, ଶୋଇଥିବା ସମୟରେ ଆଉ ଅନଲାଇନରେ କାମ କରିଥିବା ସମୟରେ ମଧ୍ୟ ସେଇ ଖ୍ରୀଷ୍ଟିଆନ ଛବି ଦେଖି, ଥମ୍ବନେଲ୍ ଦେଖି ଆମେ ବିଶ୍ୱାସ କରୁଥାଉ ଯେ ମୁଁ ଗୋଟେ ଖ୍ରୀଷ୍ଟିଆନୀ ଜୀବନ ଲୋକ, ବ୍ୟକ୍ତି ବୋଲି କହିଥାଉ। ମୁଁ ଏଇ ଯେଉଁ ଖ୍ରୀଷ୍ଟିଆନୀ ଜୀବନ ବିଶ୍ୱାସ ବିଶ୍ୱାସିନୀ ବୋଲି ମୁଁ ଭିଡ଼ିଓ ଯେଉଁ ୟୁଟ୍ୟୁବରେ ମୁଁ ଛାଡ଼ୁଥିବା କାରଣ ହେଲା, ମୁଁ ଯେଉଁ ସମୟରେ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଭିଡ଼ିଓ ମୁଭିଟା ଦେଖିଥାଉ, କେବଳ ସ୍ୱାର୍ଥପର ଆଉ ଅନ୍ୟକୁ ଧର୍ମ ବିରୋଧୀ କରିବାର, ଆଉ ଅନ୍ୟକୁ ତାଳନା କରିଦେବାର, ଆଉ ଅନ୍ୟକୁ ବେଧ କରିବାର, ଆଉ ଅନ୍ୟ ବାକ୍ୟ ନେଇକି ରେଫରେନ୍ସ ବନେଇବାର, ଅନ୍ୟମାନଙ୍କର କାର୍ଯ୍ୟ ଦେଖିକି ବାକ୍ୟ ପ୍ରଚାର କରିବାର, ଏଇ କାରଣ କାଲି ମତଲବ ଚାଲୁଛି, ମାନେ ତାର କାରଣ ଚାଲୁଛି, ମାନେ ସେ କାରଣ ଚାଲୁଛି। ଆଉ ଅନ୍ୟକୁ ପ୍ରେମିତ ଜନକ ନେଇ ଆଉ କାର୍ଯ୍ୟ ବାକ୍ୟ ପ୍ରଚାରକ ଓ ଏଇସବୁ ଦୁନିଆରେ ଚାଲୁନାହିଁ। ଗାଁ ଗହଳିରେ ସମାଜ ରୀତିନୀତି ନୀତି ଯଦି ସମାଜ ନିୟମ ନିୟମିତରେ ଯଦି ଦେଖିଥାଉ, ଖାଲି ସ୍ୱାର୍ଥପର ନିୟମ ବ୍ୟବସ୍ଥା ବିଧି ସ୍ଥାପନ କରିକି ମଣ୍ଡଳୀରେ ଚାଲୁଛି। ଦେଖନ୍ତୁ, ଗୋଟେ ପାଳକ ଗୋଟେ ନିୟମ, ଡିକନ ଗୋଟେ ବିଧି, ଗୋଟେ ମିଶନାରୀ ଗୋଟେ ବିଧି ସ୍ଥାପନ କରୁଛନ୍ତି। ଏଇ ଯେଉଁ ସ୍ୱାର୍ଥପର ଜୀବନ ଯେତେବେଳେ ମୁଁ ଦେଖୁଥାଏ, ମୁଁ ମନ୍ଦିର ଯାଇକି ପ୍ରବେଶ କରିକି ପ୍ରାର୍ଥନା କରିବାକୁ ବି ମୋତେ ପସନ୍ଦ ଲାଗେ ନା। କାରଣ ନହଙ୍କ ହେଇଗଲା, ଦୁର୍ଭିକ୍ଷ ହେଲା, କମ୍ ସେ କମ୍ 2017ଠୁ ଏବେ 2025 ପର୍ଯ୍ୟନ୍ତ କିଏ ଅନୁସନ୍ଧାନ କରିପାରୁନାହାନ୍ତି ଯେ ଆମ ଦେଶରେ କେମିତି ନହଙ୍କ ଦୁର୍ଭିକ୍ଷ ହେଇଗଲା ବୋଲିକି କିଏ ଅନୁସନ୍ଧାନ କରିପାରୁନାହାନ୍ତି, ଯେ ମୂଳ ପ୍ରସଙ୍ଗ ବି ରଖୁନାହାନ୍ତି, କ'ଣ ପାଇଁ ଏ ଦୁର୍ଭିକ୍ଷ ନହଙ୍କ ହେଇଯାଉଛି। ମୂଳ ପ୍ରସଙ୍ଗ ଦେଖିନୁ ବୋଧେ ତ କେତେ ମୂଳ ପ୍ରସଙ୍ଗ ରଖାଯାଉଛି ବୋଲି, କିନ୍ତୁ ମୂଳ ପ୍ରସଙ୍ଗ ରଖାଯାଉଛି, ସଠିକ୍ ତରିକାରେ ବାକି ପ୍ରଚାର କରାଯାଉନି, ସଠିକ୍ ତରିକାରେ ପ୍ରଚାର କରାଯାଉନି। ମୂଳ ପ୍ରସଙ୍ଗ ପଠନ କରାଯାଉଛି, ରେଫରେନ୍ସ ସେଇଠି 18ଟା ଅନ୍ୟ ରେଫରେନ୍ସ ନେଇକି ସେଇଠି ପଠନ କରାଯାଉଛି। ମନ୍ଦିରରେ ପ୍ରବେଶ କରିବ, ବାକ୍ୟ ପ୍ରଚାର କଲା ପରେ ପ୍ରଭୁ ପୂଜା କରାଯାଉଛି, ମନ୍ଦିର ପ୍ରବେଶ କରାଯାଉଛି। ଆଉ ମନ୍ଦିର ପ୍ରବେଶ କରିବା ପୂର୍ବରୁ ନାମକରଣ କରାଯାଉଛି। ମନ୍ଦିର ପ୍ରବେଶ କରିବା ପର୍ଯ୍ୟନ୍ତ ଲୋକ ଗୋଟେ କେମା ଦୀକ୍ଷା କରାଯାଉଛି। ପ୍ରଭୁଙ୍କ କାର୍ଯ୍ୟ ସମୟରେ ସେ କାର୍ଯ୍ୟ କରାଯାଉଛି। ସ୍ୱାର୍ଥପର ଯାହା ପିଣ୍ଡାରେ ଦେଖିଥିବ ଅନ୍ୟ ବିପକ୍ଷରେ କଥା କହିଥିବାଟା ଦେଖୁଛୁ, ଆଉ ଯାହା ଦାଣ୍ଡରେ ଦେଖିଥିବ ଅନ୍ୟମାନଙ୍କର ବିପକ୍ଷରେ କଥାବାର୍ତ୍ତା ଚାଲୁଥିବାଟା ଦେଖିଥିବୁ, ଆଉ ଅନ୍ୟ ଯଦି ପଣସ ଗଛରେ ଦେଖିଥିବୁ, ଆଉ ତେନ୍ତୁଳି ଗଛରେ ଦେଖିଥିବୁ, ନାରିଏଲ ଗଛରେ ଦେଖିଥିବୁ, ଯାହା ଯେଉଁ ବାରିପଟେ ଦେଖିଥିବୁ, ଚୁଲି ମୁଣ୍ଡିରେ ଦେଖିଥିବୁ, ଆଉ ଯାହା ଯାହା ରାସ୍ତାଘାଟରେ ଦେଖିଥିବୁ, ବାଇକ୍ ଚାଳନାରେ ଦେଖିଥିବୁ, ଅଟୋରେ ବସିଥିବା ଲୋକମାନଙ୍କୁ ଦେଖିଥିବୁ, ବସରେ ବସିଥିବା ଲୋକମାନଙ୍କୁ ଦେଖିଥିବୁ, କାହା କାହା ବିପକ୍ଷରେ, କାହା କାହା ସପକ୍ଷରେ, କାହା କାହା ଭେଦବାଦରେ ଏମିତି ଚାଲୁଛି ଜୀବନରେ। କେଉଁ କାହା ଦୟାଳଶୀଳ ସହିଷ୍ଣୁତା ନାହିଁ, ଜୀବନ ପ୍ରତି ବାଦ ବିବାଦରେ ଜଗତରେ ଚାଲୁଛନ୍ତି। ଯେଉଁ ସମୟରେ ଖ୍ରୀଷ୍ଟିଆନୀ ଜୀବନରେ ବନ୍ଧୁବାନ୍ଧବମାନେ ପ୍ରଭୁଙ୍କ ବାକ୍ୟ ପ୍ରଚାର କରିବା ପାଇଁ ମନ୍ଦିରକୁ ଯାଉଛନ୍ତି, ପ୍ୟାଣ୍ଟ ସାର୍ଟ ପିନ୍ଧି ଇନ୍ ମାରୁଛନ୍ତି, ତା ନେକ୍ସଟ ବେଲ୍ଟ ମାରୁଛନ୍ତି, ଆଉ ସୁନ୍ଦର ସୁନ୍ଦର ବାସମ ଲଗାଉଛନ୍ତି, ସୁନ୍ଦର ସୁନ୍ଦର ଫେସ୍ ୱାଶ୍ କରିକି ଯାଇ ବେଦି ଉପରେ ବାକ୍ୟ ପ୍ରଚାର କରାଯାଉ। କେବଳ ବାହାରେ ପୋଷକ, ବାହାରେ ପୋଷାକ, କେବଳ ବାହାରେ ପୋଷାକ, ସୁନ୍ଦର କଥା, ଚାଲିବା ଚଳନ, ଚାଲିଚଳନ କେବଳ ଦୃଷ୍ଟି କରୁଛନ୍ତି, କିନ୍ତୁ ହୃଦୟ ଭିତରେ ଦୃଷ୍ଟି କରିବା ଲୋକ ଏଇ ଜଗତରେ କିଏ ବି ନାହିଁ। ତେଣୁକରି ଏଇ ଯେଉଁ ଜଗତରେ ଚାଲୁଚରଣ ହେଉଛି, ଅଳ୍ପ ବିଶ୍ୱାସୀମାନଙ୍କୁ ଧଳି ଯାଉଛନ୍ତି ଆଉ ଅଧିକ ବିଶ୍ୱାସୀମାନଙ୍କର ଗର୍ବ ହେଇଯାଉଛନ୍ତି। କେବେ ବି ଜଣ ପ୍ରତି ଦୟାଳୁ ଏଇ ଗାଁ ଗଳେ ମଣ୍ଡଳୀରେ କେବେ ବି ନାହିଁ। ଖାଲି ସ୍ୱାର୍ଥପର ଗଳିବା ଲୋକ ଅଛନ୍ତି। ଅନ୍ୟମାନଙ୍କୁ ଦେଖେଇ ଧନ ବଢ଼ିବାର, ଅନ୍ୟକୁ ଦେଖେଇକି ଧନ ଗର୍ବ କରିବାର, ପ୍ରଭୁଙ୍କୁ ଦାନ ଦେଇକି ଧନ ଗର୍ବ କରିବାର, ଅନ୍ୟକୁ ଦେଖେଇକି ଜୀବନ ପ୍ରତି ଦୟାଳୁ ଗର୍ବ ଦେଖେଇବାର। କିଏ ବି ନର୍ମାଲରେ ନିରୀହ ଦଳିତମାନଙ୍କୁ ସମ୍ମାନିତରେ ଚାଲିବା ଲୋକ କିଏ ବି ନାହିଁ। ପ୍ରଭୁଙ୍କ ବାକ୍ୟ ପ୍ରଚାର କରିବା ଲୋକ ମଧ୍ୟ ଗର୍ବିତ ହେଇକି ଚାଲୁଛନ୍ତି। ଜଣଙ୍କ ମୂଳ ପ୍ରସଙ୍ଗ ନେଇକି ଜଣକୁ ପ୍ରତି ହିଂସାରେ ବାକ୍ୟ ପ୍ରଚାର କରାଯାଉଛି। ସିଏ ବାକ୍ୟ ପ୍ରଚାର କରାଯାଉଛି, ପ୍ରଚାର କରୁଛନ୍ତି, କିନ୍ତୁ ଏଇ ଟାଇପ୍ରେ ପ୍ରଚାର କରିବାର ଥିଲା, ଏଇ ରେଫରେନ୍ସ ଦେବାର ଥିଲା। ଆଉ ଜଣେ ଆଉ ଥରେ ଅନ୍ୟ ଜଣଙ୍କ ପାଖରେ ଆଉ ରେଫରେନ୍ସ ଟିଚ୍ କରୁଛନ୍ତି, ଟ୍ରାକ୍ସ କରୁଛନ୍ତି, ଆଉ ସେ ଯିଏ ଯାହା ପାଖରେ ବ୍ୟୟ କରୁଛନ୍ତି, ଯୋଗ କରୁଛନ୍ତି, ଗର୍ବ ହେଇଯାଉଛନ୍ତି ଯେ ମୋତେ ଏତେ ଏତେ ଲୋକ ମୋ ପାଖରେ ରେଫରେନ୍ସ ନେଇକି ବାକ୍ୟ ପ୍ରଚାର କରାଯାଉଛି। ପ୍ରଭୁଙ୍କ ବାକ୍ୟ ସ୍ନେହଶୀଳତାରେ ବାକ୍ୟ ପ୍ରଚାର କରାଯାଉ। ଏମିତିକା ଲୋକ ଜଗତରେ ସୃଷ୍ଟି ହେଉଛନ୍ତି, କେବଳ ଦୃଷ୍ଟିରେ ସୁନ୍ଦର ଦେଖୁଛନ୍ତି, ହୃଦୟ ଭିତରେ କେବେ ଦେଖି ପାରୁନାହାନ୍ତି। ଦୁନିଆ ଅଭିଶାପ ହେଲା ଏହି ପର୍ଯ୍ୟନ୍ତ, ଏହି ପର୍ଯ୍ୟନ୍ତ କେହି ବି ଜାଣିପାରୁନାହାନ୍ତି ଯେ ଦୁନିଆ ଅଭିଶାପ ପଡ଼ିଲା ବୋଲି।